ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଳା ବାବା। ଆଜି ଆମେ ଆସି ପହଞ୍ଚିଛୁ ବିଶ୍ୱନାଥ ଶିବ ମନ୍ଦିରରେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାର ଚଟୁଆ ଗ୍ରାମରେ ଅବସ୍ଥିତ। ତ ଏହା ହେଉଛି ପୁରାତନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ତ ଏଠାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ମନ୍ଦିରର ପୂଜକ। ତ ଚାଲନ୍ତୁ ତାଙ୍କଠୁ ପଚାରି ଜାଣିବା ଏହି ମନ୍ଦିର ବିଷୟରେ। ତ ନନା, ଆପଣଙ୍କ ପରିଚୟ? ମୋର ନାମ ହେଉଛି ପଣ୍ଡିତ ରଞ୍ଜନ କୁମାର ଦାସ, ଯିଏକି ବିଶ୍ୱନାଥ ମନ୍ଦିରର ମୁଁ ପୂଜକ ଅଟେ। ତେଣୁ ଭଗବାନ ବିଶ୍ୱନାଥ ମହାଦେବଙ୍କର ଅଶେଷ ମହିମା ରହିଛି, ଯେ କି ମହିମାକୁ ବ୍ୟକ୍ତ କରିବା ମୋ ପକ୍ଷେ କଳ୍ପନା ନୁହେଁ ବା ମୁଁ କଳ୍ପନା ବିହିତ ହେଇଯାଉଛି। ମୁଁ ଜାଣିପାରୁନାହିଁ ଭଗବାନଙ୍କ ଅଶେଷ ମହିମାକୁ ମୁଁ କିପରି ବର୍ଣ୍ଣନା କରିପାରିବି। ତେଣୁ ମୁଁ ଯେଉଁଠାରୁ ଭଗବାନ ଯିଏକି ମହାପ୍ରଭୁ ବିଶ୍ୱନାଥଙ୍କର ପୂଜା ଅର୍ଚ୍ଚନା କରୁଛି, ଯେଉଁ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଯିଏକି ସମସ୍ତଙ୍କର ଆଶା ପୂର୍ଣ୍ଣ ହେଉଥିବାରୁ ଭଗବାନ ମହିମା ପରିବ୍ୟାପ୍ତ ହେଉଅଛି। ଏଠାରେ ଆମେ ପହଞ୍ଚି ଦେଖିଲୁ କି ଏଠାରେ ଜଣଙ୍କର ରୁଦ୍ରାଭିଷେକ ଚାଲିଛି। ତ ଚାଲନ୍ତୁ ପଚାରିବା ତାଙ୍କଠୁ ତାଙ୍କ ଅନୁଭୂତି। ଜୟ ସଦାଶିବ, ଜୟ ସଦାଶିବ, ଜୟ ସଦାଶିବ। ମୁଁ କଟକରେ ସର୍ଭିସ୍ କରୁଛି। ଦିନେ ଆସିଥିଲି ଏଇ ମହାଦେବଙ୍କ ପାଖକୁ, ଯିଏକି ମହାଦେବଙ୍କ ପାଖକୁ ଆସିକରି ଦର୍ଶନ କରିବା ସମୟରେ କାହିଁକି ମନକୁ ଗୋଟିଏ ମୋର ଗୋଟିଏ ଆଶା ଟାଣିଲା ଯେ କି ମୁଁ ପ୍ରଭୁଙ୍କୁ ଗୋଟିଏ କିଛି ଦାନ କରିବି ବୋଲି ମୋ ମନରେ ଟିକେ ଚିନ୍ତାଧାରା ଆସିଲା। ସେତିକିରେ ମୁଁ କାହାକୁ କିଛି ନ କହିଥିଲି। ତାପରେ ମୁଁ ଘରକୁ ଯାଇଥିଲି। ଘରକୁ ଗଲା ପରେ ଗୋଟିଏ ଜଣେ ଭଲ ଜ୍ୟୋତିଷକୁ ଡାକି ମୋ ମିସେସ୍ ତା'ର ଶରୀର ଦେହ ମୁଣ୍ଡ ଭଲ ରହୁନି ବୋଲି କିଛି ଟିପ୍ପଣୀ ପଚାରିଥିଲା, ଯାହାଫଳରେ କି ସେ କହିଥିଲା, ତୁମର ଗ୍ରହ ଦଶା ଅଛି, ତେଣୁ ତୁମେ ମହାଦେବଙ୍କ ପାଖରେ ଗୋଟିଏ ରୁଦ୍ରାଭିଷେକ କର, ତେଣୁ ତାଙ୍କର ଦେହ ଭଲ ରହିବ। ତେଣୁ ଏଇ ଚିନ୍ତାଧାରା ଯେ କି ମୁଁ ସକାଳୁ ଗୋଟିଏ ଭାବିଥିଲି, ତା 4ଟା ବେଳକୁ ଏଇ କଥାଟି ଘଟିଲା। ତେଣୁ ମୁଁ ଫଟକିନି ମୋର ସାଙ୍ଗେ ସାଙ୍ଗେ ମନ ହେଲା, ନାଇଁ, ମୁଁ ସେଇଠି ରୁଦ୍ରାଭିଷେକ କରିବି ଏବଂ ଠାକୁରଙ୍କୁ ମୋର ଯାହା ସକ୍ଷମ ପ୍ରଭୁ କିଛି ଅର୍ପଣ କରିବି। ତେଣୁ ଆଜି ସେଇ ଶୁଭ ଦିନ ଆସିଛି। ପ୍ରଭୁଙ୍କ ପାଖରେ ଆମର ସପରିବାର ମନସ୍କାମନା କରୁଛି, ହେ ପ୍ରଭୁ ଦୟାମୟ ମହାଦେବ ଶିବ ଶମ୍ଭୁ ଭୋଲାନାଥ ପ୍ରଭୁ, ଯିଏକି ଆମର ଏଇ ମନସ୍କାମନା ପୂର୍ଣ୍ଣ କରି ଆମର ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଓ ଜଗତର ବିଶ୍ୱର ମଙ୍ଗଳ କରନ୍ତୁ। ବିଶ୍ୱର ଆଜିକାଲି ଯେଉଁ ବିପଦ ପଡ଼ିଛି, ତାହାକୁ ରକ୍ଷା କରନ୍ତୁ। ଏ ଶ୍ରାବଣ ମାସଟି ଶୁଭ ହେଉ। ଜୟ ଭୋଲିଆନାଥ, ଜୟ ଶିବ ଶମ୍ଭୁ, ଜୟ ଭୋଲାନାଥ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କ ଅନୁଭୂତି ବିଷୟରେ। ଆପଣଙ୍କ ପରିଚୟ? ମୋ ନାଁ ଜ୍ୟୋତିର୍ମୟୀ ମିଶ୍ର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପୀନାଥପୁର ଶାସନ ଗାଁର ବୋହୂ ଅଟେ। ଇଏ ହେଲା ସର୍ବ ପୁରାତନର ଶୈବପୀଠ ଅଟେ ଶିବ ମନ୍ଦିର। ମୁଁ ଆକୁ ଶୁଣି ଆସିଛି, 18 ବର୍ଷ ହେଲାଣି ମୁଁ ଆକୁ ଶୁଣି ଆସିଛି ଆଉ ଦେଖି ମଧ୍ୟ ଆସିଛି। ଏଠି ସବୁ ଭକ୍ତମାନେ ଆସନ୍ତି ଏ ଶିବ ମନ୍ଦିରକୁ। ସମସ୍ତଙ୍କର ମନସ୍କାମ ପୂରଣ ବି ହେଇଛି ଆଉ ମୋର ମଧ୍ୟ ବି ହେଇଛି ମନସ୍କାମ ପୂରଣ। ଆଉ ସବୁ ଭକ୍ତମାନେ ବି ଜାଣି ରଖନ୍ତୁ, ଯିଏ ବି ଏ ମନ୍ଦିରକୁ ଆସନ୍ତୁ, କିନ୍ତୁ ନିଜର ମାନସିକ ଯଦି କିଛି ରଖିଥାନ୍ତି, ଶିବଙ୍କୁ ଜଣେଇଲେ, ଦୁଃଖରେ ଜଣେଇଲେ, ତା ନିଶ୍ଚିନ୍ତ ହିଁ ପୂରଣ ହେବ। ଏଇଟା ମୋର କାମନା। ଚାଲନ୍ତୁ ଆଉ ଜଣେ ଭକ୍ତଙ୍କ ଠାରୁ ତାଙ୍କ ଅନୁଭୂତି ବିଷୟରେ ଜାଣିବା। କୁଜଙ୍ଗ ଏରିଆ ଭିତରେ ଚଟୁଆ ବୋଲି ଗୋଟେ ଗାଁ ଅଛି। ସେଠି ବିଶ୍ୱନାଥ ମନ୍ଦିର ଅଛି। ସେ ଠାକୁର ତୁମେ ଯାହା ଚାହିଁବ, ସାଙ୍ଗେ ସାଙ୍ଗେ ତାର ଫଳ ମିଳିବାକୁ ପଡ଼ୁଛି। ଏ ଅଞ୍ଚଳର ଲୋକ ସଦାବେଳେ ସେ ଠାକୁରଙ୍କ ପାଖରେ ଧାରଣାରେ ରହୁଛନ୍ତି। ଧନ୍ୟବାଦ। ଏଠି ଆମ ପାଖରେ ଜଣେ ବାସିନ୍ଦା ଅଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ଏହି ମନ୍ଦିର। ବିଶ୍ୱନାଥ ମହାପ୍ରଭୁଙ୍କ ପାଖେ ବୋଲ ଆନନ୍ଦେ କୁମାର ହରି। ବିଶ୍ୱନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମାନସିକ କରନ୍ତି, ସମସ୍ତ କାର୍ଯ୍ୟ ପୂରଣ ହୁଏ। ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।